ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲରେ ଏକ ନୂଆ ଭିଡ଼ିଓରେ। ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଅନୁସାରେ ପ୍ରତ୍ୟେକ ଗାଡ଼ିର ପୁରୁଣା ପ୍ଲେଟ୍ ଗୁଡ଼ିକ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ଚେଞ୍ଜ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ଜାଣିପାରିବେ, ସରଳ ଉପାୟରେ ଏବଂ ବହୁତ କମ୍ ସମୟରେ ନିଜ ମୋବାଇଲ ଦ୍ୱାରା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କେମିତି ଆପ୍ଲାଏ କରାହେଉଛି ଆପଣ ନହେଲେ ଜାଣିପାରିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ମାରନ୍ତୁ। ଗୁଗୁଲ୍ କ୍ରୋମ୍ ମାରି ସାରିଲା ପରେ ସର୍ଚ୍ଚ କରନ୍ତୁ SIAM। ତାର ଦେଖନ୍ତୁ, ଆମର ଗୋଟେ ନୂଆ ଇଣ୍ଟରଫେସ୍ ଆସିଲା। ଏଇଠି ଆପଣ ଉପରେ ଥ୍ରୀ ଡଟ୍ ଦେଇକି ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଏଠାରେ ପୁରା ଉପରେ ଯେଉଁଟା ଦେଖନ୍ତୁ, Society of Indian Automobile Manufacturers, ସେଇଟା କ୍ଲିକ୍ କରନ୍ତୁ। ଏଇଠାରେ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି ବୁକ୍ HSRPରେ, ସେଇଟାରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଆମର ଗୋଟେ ନୂଆ ପେଜ୍ ଖୋଲିଯାଇଛି। ଏଇଠାରେ ଆପଣ full name, email ID, state, vehicle registration number ମାନେ ଗାଡ଼ି ନମ୍ବର, ମୋବାଇଲ୍ ନମ୍ବର, ଡିଷ୍ଟ୍ରିକ୍ଟ ସବୁ ଫିଲ୍ଅପ୍ କରିସାରିଲା ପରେ I ଏଗ୍ରିରେ ଟିକ୍ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଆମର ଏମିତି ଗୋଟେ ନୂଆ ପେଜ୍ ଖୋଲିଗଲା। ସିଲେକ୍ଟ your vehicle type ଉପରେ ଟଚ୍ କଲା ପରେ ଦେଖନ୍ତୁ, ଏଇଟା ଆସୁଛି ଟୁ ହ୍ୱିଲର୍, କାର୍ ଏବଂ ବସ୍, ଟ୍ରକ୍। ଚାଲନ୍ତୁ, ମୁଁ ଗୋଟେ ସିଲେକ୍ଟ କରିଦେଉଛି। ଏଇଠାରେ ଆପଣ କେଉଁ କମ୍ପାନୀର ବାଇକ୍ କିମ୍ବା କାର୍, ଧର ଆପଣଙ୍କର ବାଇକ୍ ଅଛି, କେଉଁ କମ୍ପାନୀର ବାଇକ୍ କିମ୍ବା କାର୍, କେଉଁ କମ୍ପାନୀର କାର୍ ଅଛି, ତାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଇଠାରେ ଆପଣ ପ୍ଲେସ୍ ଅର୍ଡ଼ର ଉପରେ ଟଚ୍ କରନ୍ତୁ। ତାପରେ ନ୍ୟୁ ଅର୍ଡ଼ର ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ଗୋଟେ ନୂଆ ପେଜ୍ ଖୋଲିଗଲା। ଏଇଠାରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମାନେ ଗାଡ଼ି ନମ୍ବର, ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆମର ଗୋଟେ ନୂଆ ଇଣ୍ଟରଫେସ୍ ଆସିଗଲା। ଏଇଠାରେ ଆପଣ ଗାଡ଼ିର ଡିଟେଲ୍ସ ସବୁ ଆସିଯାଇଛି। ଗାଡ଼ି କେଉଁ ଗାଡ଼ି ଏବଂ କେଉଁ ଟାଇପ୍ର ଗାଡ଼ି, ଭେହିକିଲ୍, କେଉଁ ଟାଇପ୍ର ଭେହିକିଲ୍, ସବୁ ଡିଟେଲ୍ସ ଆସି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ପେଜ୍ରେ ଆପଣ କେଉଁ କମ୍ପାନୀର ଗାଡ଼ି ଏବଂ କେଉଁ ମଡ଼େଲ୍ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଏଠାରେ ଆସିଯିବ। ଦେଖନ୍ତୁ, ମୋତେ 637 ଟଙ୍କା 20 ପଇସା ପେ କରିବାକୁ ପଡ଼ିବ। ଚାଲନ୍ତୁ, ନେକ୍ସଟ କରିଦେଉଛି। ଏଇଠାରେ ଆପଣ ଷ୍ଟେଟ୍ ସିଲେକ୍ଟ କରନ୍ତୁ ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ନେକ୍ସଟ କରିଦିଅନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣ ଯେଉଁଠାରେ ଗାଡ଼ି ନମ୍ବର ପ୍ଲେଟ୍ ଲଗାଇବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଏଇଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆଉ ଗୋଟେ ନୂଆ ପେଜ୍ ଖୋଲିଗଲା। ଏଇଠାରେ ଆପଣ କେଉଁ ଡିଲର ପାଖରେ ଗାଡ଼ି ନମ୍ବର ପ୍ଲେଟ୍ ଲଗାଇବାକୁ ଚାହୁଁଛନ୍ତି, ସେଇଟାରେ ସିଲେକ୍ଟ କଲା ପରେ ଡିଲର ନାଁ ସବୁ ଆସିଯିବ। ଚାଲନ୍ତୁ, ସିଲେକ୍ଟ କରିବା। ସିଲେକ୍ଟ your dealers, ଏଠାରେ ମୁଁ ସିଲେକ୍ଟ କଲି। ଦେଖିପାରୁଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟାଟା କାର୍ ପାଇଁ କେବଳ ଜଣେ ଡିଲର ଅଛି। ଚାଲନ୍ତୁ, ମୁଁ ଏଟାକୁ ସିଲେକ୍ଟ କରିଦେଉଛି। ତାପରେ ଆପଣ କେଉଁ ଡେଟ୍ରେ ଯାଇକି ଲଗାଇ ପାରିବେ, ସେଇଟା ବି ମଧ୍ୟ ସିଲେକ୍ଟ କରନ୍ତୁ। ଆପଣଙ୍କୁ ବି ଯେବେ ସୁବିଧା ହେଉଛି, ଆପଣ ଆସିକି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ସେଥିପାଇଁ ଏଇଠି ଆପଣ ଡେଟ୍ ବାଛିବାକୁ ପଡ଼ିବ। ଯେଉଁ ରେଡ଼୍ କଲର୍ ଅଛି, ସେଇଟା ଆପଣ ଡେଟ୍ ଫାଙ୍କା ନାହିଁ। ବ୍ଲାକ୍ କଲର୍ର ଆପଣ ଚାହିଁଲେ ସିଲେକ୍ଟ କରିପାରିବେ। ଚାଲ, ମୁଁ 10 ତାରିଖରେ ବି ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଆମର ଗୋଟେ ନୂଆ ପେଜ୍ ଖୋଲିଗଲା। ଏଇ ପେଜ୍ରେ owner name, address, city, pincode, state, mobile number ଏବଂ ଇମେଲ୍ I D ଦେଇକି ନେକ୍ସଟ କରିଦେବା। ଏଇଠାରେ ଆମର ଗୋଟେ ନୂଆ ପେଜ୍ ଖୋଲିଯାଇଛି। ଏଇଠାରେ ଆପଣ କଣ୍ଟାକ୍ଟ ଇନଫର୍ମେସନ୍ ଏବଂ ଭେହିକିଲ୍ ଇନଫର୍ମେସନ୍ ସବୁ ଅଛି। ଆଉ ଡିଟେଲ୍ସ ଭଲ ଭାବରେ ଚେକ୍ କରିଦିଅନ୍ତୁ। ତାପରେ ଡିକ୍ଲାରେସନ୍ ଉପରେ ଟିକ୍ କରିକି ଜେନେରେଟ୍ OTP ଅଛି, ସେଇଟାରେ କ୍ଲିକ୍ କରିଦିଅନ୍ତୁ। ଏଇଠାରେ ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। OTP ଦେଲା ପରେ ପେମେଣ୍ଟ ଅପସନ୍ ଆସିଯିବ। ତାପରେ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଠାରେ ଆପଣ କେଉଁ କେଉଁ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତା ସିଲେକ୍ଟ କରନ୍ତୁ। ମୁଁ UPI ମାଧ୍ୟମରେ ପେମେଣ୍ଟ କରୁଛି। ଆପଣଙ୍କର ସୁବିଧା ଅନୁସାରେ ଆପଣ ପେମେଣ୍ଟ କରନ୍ତୁ। ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଏହିପରିକା ଗୋଟେ ପେଜ୍ ଆସିବ। ଏହି ପେଜ୍ରେ ଚାହିଁଲେ ଆପଣ ଯେଉଁ ରିସିପ୍ଟଟା ଡାଉନଲୋଡ଼୍ କରିପାରିବେ। ଏଇଠାରେ ଡାଉନଲୋଡ଼୍ ମନି ରିସିପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ମନି ରିସିପ୍ଟ ଡାଉନଲୋଡ଼୍ ହୋଇଯିବ। ଏଇଟା ସବୁ କରିସାରିଲା ପରେ ଆପଣ କାମ ସବୁ ସରିଗଲା। ଆପଣଙ୍କ ଡେଟ୍ ଅନୁସାରେ ଆପଣ ଯାଇକି ଗାଡ଼ି ନମ୍ବର ଲଗାଇ ପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।